ଆମ ଦୁନିଆଟା ବହୁତ ଅଜବ। ଏହି ଅଜବ ଦୁନିଆରେ ବହୁତ ଅତରଙ୍ଗୀ ପଶୁପକ୍ଷୀ ଅଛନ୍ତି। ତାଙ୍କମାନଙ୍କ ଅତରଙ୍ଗୀ ହରକତ କ୍ୟାମେରାରେ କିଛି ରେକର୍ଡ଼ ହେଇଯାଇଛି। ଆସ ତାକୁ ଦେଖିବା ଆଉ ମଜା ନେବା। ଦେଖ, ଏଇ ନେଉଳ ଶୋଇଛି, ତା ମାଲିକ ତାକୁ ଉଠେଇ ଦେଇଛି ନିଦରୁ ଉଠିକି, ତଥାପି ତା ନିଦ ଭାଙ୍ଗୁନି, କେମିତି ବାଉଳି ଚାଉଳି ହେଉଛି। ଦେଖନ୍ତୁ ଏ କୁକୁରକୁ, ତା ମାଲିକ କିଛି ଲେଖୁଛି, ସେ କେମିତି ଲୁଚି ଲୁଚିକି ପଢ଼ୁଛି। ବୋଧହୁଏ ତା ମାଲିକାଣୀକି ଯାଇ କହିବ। ତା ମାଲିକ ତା ଗର୍ଲଫ୍ରେଣ୍ଡ ପାଇଁ ଲଭ୍ ଲେଟର ଲେଖୁଛି। କୁକୁରଟି ପଢ଼ୁଛି, ତା ମାଲିକାଣୀକି ଯାଇ କହିବ। ଦେଖନ୍ତୁ ଏ ମାଙ୍କଡ଼ଟିକି, ସହରରେ ଚଳିଗଲା ପରେ ଗାଁକୁ ଯାଇ ପାଣି ଭିତରେ ପଶିକି କେମିତି ଆଟିଚ୍ୟୁଡ଼ କାଢ଼ୁଛି। ଦେଖନ୍ତୁ ସେ ଯେପରି ଚାଲୁଛି, ଲାଗୁଛି ସେ ଏକ ସୁପର ମଡେଲ। ତାର ସମସ୍ତେ ଅଟୋଗ୍ରାଫ ନେବା ଦରକାର। ଦେଖନ୍ତୁ ଏ ମାଲିକ ଆଉ ବିଲେଇକି, ବିଲେଇଟି କିପରି ତା ମାଲିକ ସହିତ ଖେଳୁଛି ଆଉ ତା ଉପରେ ଛେପ ପକାଉଛି। ଭିଡ଼ିଓଟି ବହୁତ ମଜାଦାର ଦେଖିବାକୁ। ଦେଖନ୍ତୁ ଏ ମାଙ୍କଡ଼ଟି କିଭଳି ସେ ବ୍ୟକ୍ତିକି ତା ଗର୍ଲଫ୍ରେଣ୍ଡ ବିଷୟରେ କହୁଛି ଯେ ମୋତେ ଗୋଟିଏ ମୋ ଗର୍ଲଫ୍ରେଣ୍ଡର ଫଟୋ ଟିକିଏ ଦେଖା ତୋ ମୋବାଇଲରେ। ଦେଖନ୍ତୁ ଏ ବିଲେଇଟି କିପରି ଚକୋଲେଟଟିକୁ ମଜା ନେଇ ନେଇ ଖାଉଛି। ଦେଖନ୍ତୁ ଏ ଭିଡ଼ିଓରେ କିପରି ଏ ମଣିଷଟି ଷଣ୍ଢକୁ ହଇରାଣ କରୁଥିଲା। ଷଣ୍ଢଟି ରାଗି ଯାଇ କିପରି ତା ହାଲତ କଲା ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେମାନେ ଆପଣମାନଙ୍କ ପାଇଁ ଏହିପରି ମଜାଦାର ଭିଡ଼ିଓ ଆଣିବୁ।